ଆଇପିଏଲ୍ 2026ରେ ହାଇଦ୍ରାବାଦ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀ କେବଳ 25 ବଲରେ ନିଜର ଶତକ ମାରିଦେଇଛନ୍ତି। ଆଇପିଏଲ୍ 2026ର 34ତମ ମୁକାବିଲା ହାଇଦ୍ରାବାଦ ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ପ୍ରଥମେ ରାଜସ୍ଥାନ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଆସିଥିଲା। କିନ୍ତୁ ଆଜିର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ରୁଦ୍ର ରୂପ ଦେଖିବାକୁ ମିଳିଥିଲା। ଆଜିର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଏହିପରି ବ୍ୟାଟିଂ କରିଥିଲେ, ଯାହା କ୍ରିସ୍ ଗେଲ୍ଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଥିଲେ। ଆଇପିଏଲ୍ 2026ରେ ପ୍ରଥମ ଫାଷ୍ଟେଷ୍ଟ ସେଞ୍ଚୁରୀ ବୈଭବ ସୂର୍ଯ୍ୟବଂଶୀ କେବଳ 35ଟି ବଲରେ ପୂରଣ କରିଥିଲେ। ଆଇପିଏଲ୍ 2026ରେ ବୈଭବ ସୂର୍ଯ୍ୟବଂଶୀ କେବଳ 12ଟି ଛକା ଲଗାଇ, ପାଞ୍ଚଟି ଚୌକା ଲଗାଇ, 278 ରନ୍ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ହାଇଦ୍ରାବାଦ ବୋଲରମାନଙ୍କୁ କନ୍ଦାଇ ଦେଇଥିଲେ ବୈଭବ ସୂର୍ଯ୍ୟବଂଶୀ। କେବଳ ବୈଭବ ସୂର୍ଯ୍ୟବଂଶୀ 15 ବୟସରେ ଦୁଇଟି ଶତକ ଲଗାଇ ସମସ୍ତଙ୍କୁ ବତାଇ ଦେଇଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ବ୍ରାଣ୍ଡ କ୍ରିକେଟର ନୁହେଁ, ବରଂ କ୍ରିକେଟ ୱାର୍ଲ୍ଡର ଗୋଟିଏ କିଙ୍ଗ।